ଆମ୍ଭେ 2412 ଜଣ ଏକ୍ସ କ୍ୟାଡ଼ର ଓଟିଇଟି 31/3/1900 ପୂର୍ବରୁ ପ୍ରାପ୍ତ କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କ୍ୟାଡ଼ରଭୁକ୍ତ କରାଯାଇ ଏଲିମେଣ୍ଟାରୀ ଲେବୁଲ ଭି ମାନ୍ୟତା ପ୍ରଦାନ କରାଯାଉ ଏବଂ ସାର୍ ମୁଁ ଦିଲୀପ କୁମାର ମହାନନ୍ଦ କିଏ କହୁଛି ଆଉ ସରକାରଙ୍କର ଏଥିରେ କୌଣସି ଆର୍ଥିକ ବୋଝ ପଡ଼ିବ ନାହିଁ ଆମକୁ ଏଇ ସରକାର ଓଡ଼ିଶା ସରକାର ସବୁକିଛି ଫାଇନାନ୍ସିଆଲି ଦେଉଛନ୍ତି ଏବଂ ଆମକୁ କ୍ୟାଡ଼ରଭୁକ୍ତ କରିଦେଲେ ସରକାରଙ୍କର କୌଣସି ଟଙ୍କାଟିଏ ବି ମଧ୍ୟ ରାଜକୋଷରୁ ପଡ଼ିବ ନାହିଁ ତେଣୁ ନାଇଁ ଆମର ଆମେ ଏଇ ସରକାରଙ୍କ ଠାରୁ ଦାନା ପାଣି ପାଇଛୁ ଏବଂ ଏ ସରକାରଙ୍କ ଉପରେ ଆମର ନବୀନ ସରକାରଙ୍କ ଉପରେ ଭରସା ଅଛି ଆଉ ସେମାନେ ସେ ଆମ ଦାବି ଏବଂ ଆମ କଥା ଉପସ୍ଥାପନ କରିବେ ଏବଂ ଆମେ ବି ତାଙ୍କୁ କ୍ୟାଡ଼ରଭୁକ୍ତ ହେବା ପାଇଁକା ଭିକ୍ଷା ପ୍ରାର୍ଥନା କରୁଛୁ ସରକାର ଆମ କଥା ନିଶ୍ଚିତ ଶୁଣିବେ ଆମେ ତାଙ୍କ ପାଖରେ କୃତଜ୍ଞ ଅଛୁ ଆଉ ଆମକୁ ସେ ଏଇ ବିଜେଡ଼ି ସରକାର ଏବଂ ନବୀନ ସରକାର ଆମକୁ ଦାନା ପାଣି ଯୋଗାଇଛନ୍ତି ତେଣୁ ଆମେ ନ କଲେ ନୁହେଁ ଆମେ ଭରସା ରଖିଛୁ ଆଶା ରଖିଛୁ ସରକାରଙ୍କ ଉପରେ ଯେ ଆମ ଦାବି ସେ ରଖିବେ ବୋଲି ଦାବି ପୂରଣ କରିବେ ବୋଲି ଆମେ ଆଶା ଭରସା ରଖିଛୁ ସରକାରଙ୍କ ଉପରେ।